ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଉନ୍ନତିମୂଳକ ଯୋଜନା ଶୁଭାରମ୍ଭ କରିବା ପାଇଁ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିବେ। ଏହାକୁ ବିରୋଧ କରି ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ଗୋଲାଇ ଛକଠାରେ ବିଜେପି କର୍ମୀମାନେ ଏକାଠି ହୋଇ ପ୍ରତିବାଦ କରିଥିଲେ। ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ର ସ୍ଲୋଗାନ ଦେବା ସହ ପ୍ରତିବାଦ ଜଣାଇଥିଲେ। ପୋଲିସ ବିଜେପି କର୍ମୀମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ପ୍ରାୟ 15 ମିନିଟ୍ ଧରି ବିରୋଧ ପ୍ରଦର୍ଶନ କରିବା ପରେ ପୋଲିସ ସେମାନଙ୍କୁ ଅଟକ ରଖି କଣ୍ଟାବାଞ୍ଜି ଥାନାକୁ ପଠାଇ ଦେଇଥିବା ଜଣାଯାଇଛି। ଦେଖନ୍ତୁ ସାର୍, ଏ ବର୍ଷ ପୁରା ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କ ଧାନ ଚାଷ ଭଲ ହେଇଥିଲା। ଗତ ଆମେ 21 ତାରିଖ ଦିନ ଆଦିଶ ଅଫିସ ଘେର କରିଥିଲୁ, ବହୁତ ଦୁଃଖର କଥା ଗଲା। ସେନେ ଆମକୁ ଆରେଷ୍ଟ କରାଗଲା ସମ୍ବଲପୁରରେ। ତାପରେ ଆମେ ଗଲା ଜାନୁଆରୀ 29 ତାରିଖ ଦିନ ପୁରା ପଶ୍ଚିମ ଓଡ଼ିଶାର 37ଟା ବିଧାନସଭାର ପ୍ରତ୍ୟେକ ସବ୍ କଲେକ୍ଟର ଘେର କରିଥିଲୁ। ସେନେ ବି କିଛି ଫଲ ମିଳିଲା ନାହିଁ। ଓ ବହୁତ ଦୁଃଖର କଥା ଯେ ଇଏ ଆଜି ଯେନ୍ ମୁଖ୍ୟମନ୍ତ୍ରୀ ଆସୁଛନ୍, ଆଜି ଆମ ଟିଖାଲି ଡ୍ୟାମ୍ 2004 ଚାଲୁ ହୋଇଥିଲା, ପାଖାପାଖି 17-18 ବର୍ଷ ହୋଇଗଲା। ଆଜି ଗୋଟେ ରାଜନୀତି ଦୃଷ୍ଟିକୋଣରୁ ପଞ୍ଚାୟତ ସମୟ ଯାଉଛନ୍ତି ଏଇଟା। ଆଉ ଆମେ ତାକେ ଯେହେତୁ ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେଇପାରି, ଆମେ ତାକୁ ଘୋର ବିରୋଧ କରୁଛୁ। ଆଉ ଆଜି ବି ଆମକେ ଗଣତାନ୍ତ୍ରିକ ଉପରେ ଆମେ ଶାନ୍ତି ଶୃଙ୍ଖଳାରେ ବିଜେପି ବାଲେ ବିରୋଧ କରୁଛୁ। ଆଜି ଆମକୁ ଆରେଷ୍ଟ କରାଗଲା। ବହୁତ ଦୁଃଖ ଲାଗୁଛେ ଯେ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ସମସ୍ତେ ନିଜେ ଚାଷୀମାନଙ୍କର ହକ ଆର ଅଧିକାର ଲାଗି ଆମେ ଆଜି ଏଇଟା ଇନେ ଡଡ଼େଇ କରୁଥିଲୁ, କିନ୍ତୁ ଆମକେ ପୋଲିସ ଆସିକରି ବମୁଣା ଛକରେ ଇନେ ଆରେଷ୍ଟ କଲେ। ଆମେ ଇନେ କହିବାକେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଯେନ୍ ପ୍ରକାର ଇନେ ଯେ ଗାଁକୁ ସମ୍ମାନ ମାଆକୁ କାମ ଯେନ୍ ପ୍ରକାର ଚାଷୀ ହିସାବରେ ସ୍ଲୋଗାନ ଦଉଛନ୍, ଖାଲି ଧୂଆଁ ବାଡ଼ କିଛି ନାହିଁ। ଆଗାମୀ ଦିନ ଯେ ମୁଖ୍ୟମନ୍ତ୍ରୀ ଇ ଯଦି ଧାନକେ ନେଇ ଉଠାବେ, ବିକ୍ରି ନେଇ ହେବା, ଓଡ଼ିଶାରେ ଭଲ ଚାଷ ନେଇ ହେବା, ଆଗାମୀ ଦିନ ଇଲେକ୍ସନରେ ତାର ଉଚିତ ଜବାବ ଦେବେ ଓଡ଼ିଶାବାସୀ।